ଜୟ ଜଗନ୍ନାଥ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଇ ବିଷୟରେ ମୁଁ ଆପଣଙ୍କୁ କିଛି କହିବି ବନ୍ଧୁମାନେ। ଈଶ୍ୱର କେମିତି ପ୍ରାଣୀର ମଙ୍ଗଳ ଚିନ୍ତା କରନ୍ତି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜା ଆଖୁ କାଟୁ କାଟୁ ତାଙ୍କ ବୁଢ଼ା ଆଙ୍ଗୁଠି କାଟିଦେଲେ ଏବଂ ପାଖରେ ଥିବା ମନ୍ତ୍ରୀ କହିଲେ, "ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।" ସେଇ କଥା ଶୁଣି ରାଜା ରାଗିଗଲେ ଏବଂ ସାଥୀ ସାଥୀ ମନ୍ତ୍ରୀଙ୍କୁ କହିଲେ, "ତୁମକୁ କିଛି ଦିନ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ।" ଏବଂ ସେଇ କଥା ଶୁଣି ମନ୍ତ୍ରୀ କହିଥିଲେ, "ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।" ଏବଂ କିଛି ଦିନ ଗଲା ପରେ ରାଜା ଜଙ୍ଗଲକୁ ବୁଲିବାକୁ ଗଲେ ଏବଂ ଜଙ୍ଗଲକୁ ବୁଲିବାକୁ ଗଲାବେଳେ ତାଙ୍କ ସାଥିରେ ଯାଇଥିବା ସୈନ୍ୟମାନଙ୍କ ଠାରୁ ସେ ବହୁତ ଦୂର ଆଗକୁ ପଳେଇଲେ। ଏବଂ ଆଗକୁ ଯିବା ପରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ଧରି ନେଇଗଲେ, କାରଣ ତାଙ୍କର ବଳି ଦେବାକୁ ଥିଲା। ଏବଂ ବଳି ଦେବା ଦିନ ଯେତେବେଳେ ପାଖେଇ ଆସିଲା ଏବଂ ମାଆଙ୍କର କିଛି ନିର୍ଦ୍ଦେଶ ଥିଲା ଯେ କୌଣସି ଲୋକର ଯଦି କିଛି କ୍ଷତି ହେଇଥିବ ବା ଖୁଣ ଥିବ, ତାହେଲେ ତାକୁ ବଳି ଦିଆଯାଇପାରିବ ନାହିଁ। ସେ ସେଇ ଅନୁସାରେ ରାଜାଙ୍କର ସବୁ ଜିନିଷ ଦେଖିଲେ। ଦେଖିଲା ଆଉ ରାଜାଙ୍କର ବୁଢ଼ା ଆଙ୍ଗୁଠି କଟିଯାଇଛି। ରାଜାଙ୍କୁ ବଳି ଦେଇପାରିଲେନି ଏବଂ ରାଜାଙ୍କୁ ଛାଡ଼ିଦେଲେ। ସେ ରାଜା ଜାଣିଲେ ଯେ ମନ୍ତ୍ରୀ ଯାହା କହୁଥିଲେ ଠିକ୍ କହୁଥିଲେ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।